ଶ୍ୱଶୁର ଘର ଗାଁରୁ ମିଳିଲା ଜ୍ୱାଇଁର ମୃତଦେହ। ମୃତ ଅବସ୍ଥାରେ ଗାଁ ପାଖ ଜଙ୍ଗଲରୁ ଉଦ୍ଧାର ହୋଇଛି, ମାତ୍ର ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଆଉ ଶ୍ୱଶୁର ଘରେ ଜ୍ୱାଇଁର ଏପରି ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଯମୁନା ବାହାଲ ଗାଁରେ ଏପରି ଏକ ଅଘଟଣ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ମୁରିବାହାଲ ଥାନା ସାଲେଭଡ଼ା ଗାଁର ନବ ଭୋଇ। ନବ ବାହାର ରାଜ୍ୟରେ ଦାଦନ ଖଟନ୍ତି, ପୁରା ପରିବାର ମଧ୍ୟ ତାଙ୍କ ସାଙ୍ଗରେ ବାହାର ରାଜ୍ୟରେ ରୁହନ୍ତି। କିଛିଦିନ ତଳେ ପରିବାର ସହ ନିଜ ଘରକୁ ଫେରିଥିଲେ ନବ। ଗାଁରେ କିଛିଦିନ ରହିବା ପରେ ନବ ତାଙ୍କ ସ୍ତ୍ରୀ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ଓ ଯୁକ୍ତିତର୍କ ହୋଇଥିଲା। ପରେ ନବଙ୍କ ସ୍ତ୍ରୀ ପାଞ୍ଚଟି ପୁଅ ଓ ଜଣେ ଝିଅକୁ ନେଇ ନିଜ ବାପ ଘର ସାଲଭଟା ଗାଁକୁ ପଳାଇ ଆସିଥିଲେ। ଆଉ ତାପରେ ହଠାତ୍ ଆଜି ସକାଳୁ ଶ୍ୱଶୁର ଘର ଗାଁ ପାଖ ଜଙ୍ଗଲରୁ ଜ୍ୱାଇଁର ମୃତଦେହ ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଆଜି ସକାଳେ ସାଲେଭଟା ଗାଁ ନିକଟରେ ଥିବା ଜଙ୍ଗଲରୁ ନବଙ୍କ ମୃତଦେହ ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ସ୍ଥାନୀୟ ଲୋକେ ପରିବାର ଲୋକ ଓ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ନବ କେଉଁ କାରଣ ପାଇଁ ନିଜର ଜୀବନ ହାରିଲେ ତାହାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ପୋଲିସ ବିଭିନ୍ନ ଦିଗକୁ ନେଇ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ମୁରିବାହାଲରୁ ତରୁଣୀ ସେନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।